ଓଡ଼ିଶାର ପଶ୍ଚିମ ଭାଗରେ ଅବସ୍ଥିତ ଏହି ଝାରସୁଗୁଡ଼ା ଜିଲ୍ଲା ଓଡ଼ିଶାର ଶକ୍ତି କେନ୍ଦ୍ର ଭାବେ ବେଶ୍ ପରିଚିତ। ପ୍ରଚୁର ଶିଳ୍ପ ଏବଂ ତାପଜ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଯୋଗୁଁ ଏହାକୁ ଓଡ଼ିଶାର ଶକ୍ତି କେନ୍ଦ୍ର ବୋଲି କୁହାଯାଏ। ବିବିଧ ଜନସଂଖ୍ୟା, ନିଜର ସଂସ୍କୃତି ଏବଂ ଭାଷା ପାଇଁ ଏହାକୁ ଲିଟିଲ୍ ଇଣ୍ଡିଆ ବୋଲି ମଧ୍ୟ କୁହାଯାଏ। ଏହି ଜିଲ୍ଲାରେ ରହିଛନ୍ତି ବିଭିନ୍ନ ପ୍ରକାର ଜନଜାତି। ଏହି ଜନଜାତି ମଧ୍ୟରେ ପ୍ରମୁଖ ଜନଜାତିଗୁଡ଼ିକ ହେଉଛି ସବର, କିଷାନ, ଭୂୟାଁ, ମୁଣ୍ଡା, ସାନ୍ତାଳ, କୁରୁଖ ଇତ୍ୟାଦି। ବିଭିନ୍ନ ପ୍ରକାର ଜନଜାତି ଭିନ୍ନ ଭିନ୍ନ ଭାଷା ଆଉ ସଂସ୍କୃତିର ସମାହାରରେ ତିଆରି ହୋଇଛି ଏହି ଝାରସୁଗୁଡ଼ା ଜିଲ୍ଲା। 1994 ଜାନୁଆରୀରେ ଏହା ସମ୍ବଲପୁର ଜିଲ୍ଲାରୁ ଅଲଗା ହୋଇ ଏକ ନୂଆ ଜିଲ୍ଲାର ସ୍ୱତନ୍ତ୍ର ପରିଚୟ ପାଇଥିଲା। ଏହାପରେ ବିଭିନ୍ନ ଜନଜାତିର ଲୋକଙ୍କୁ ନେଇ ଏକ ବିଶାଳ ଜିଲ୍ଲା ଭାବେ ଏହା ପରିଚୟ ସୃଷ୍ଟି କରିଥିଲା। ନୂଆଖାଇ, ବୈଶାଖୀ, ଭାଇ ଜଉନ୍ତିଆ, ରଥଯାତ୍ରା, ଦୁର୍ଗାପୂଜା ଭଳି ବିଭିନ୍ନ ପ୍ରକାର ପର୍ବ ପାଳନ କରାଯାଏ। ରେଳ ନେଟୱାର୍କ ଦ୍ୱାରା ଏହା ଭାରତର ପ୍ରମୁଖ ସହରଗୁଡ଼ିକୁ ସଂଯୋଗ କରିପାରିଛି। ଗମନାଗମନ ଦୃଷ୍ଟିରୁ ଏହା ଏକ ଅଗ୍ରଣୀ ଜିଲ୍ଲା ଭାବେ ବେଶ୍ ପରିଚିତ। ସେହିପରି ଉନ୍ନତ ଶିଳ୍ପ ପାଇଁ ବେଶ୍ ପରିଚିତ ଝାରସୁଗୁଡ଼ା ଜିଲ୍ଲା। ପ୍ରଚୁର ଶିଳ୍ପ ଏବଂ ତାପଜ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଯୋଗୁଁ ଏହାକୁ ଓଡ଼ିଶାର ଶକ୍ତି କେନ୍ଦ୍ର ବୋଲି କୁହାଯାଏ। ଝାରସୁଗୁଡ଼ା ଜିଲ୍ଲା ବର୍ତ୍ତମାନ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ରହିଛି। ଏହି ନିର୍ବାଚନ ମଣ୍ଡଳୀ 2008 ସୃଷ୍ଟି ହୋଇଥିଲା। ଏହା ପୂର୍ବରୁ ଦେବଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ରହିଥିଲା ଝାରସୁଗୁଡ଼ା ଜିଲ୍ଲା। ତେବେ ବର୍ତ୍ତମାନ ବେଶ୍ ସରଗରମ ରହିଛି ଝାରସୁଗୁଡ଼ା ଜିଲ୍ଲାର ରାଜନୈତିକ ମାହୋଲ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ପରେ ଖାଲି ପଡ଼ିଛି ଆସନ। ସେଥିପାଇଁ ଝାରସୁଗୁଡ଼ାର ନିର୍ବାଚନ ତାରିଖ ଘୋଷଣା ମଧ୍ୟ ହୋଇସାରିଛି। ବିଗୁଲ ବାଜିବା ପରେ ସରଗରମ ହୋଇଉଠିଛି ଝାରସୁଗୁଡ଼ା ଉପନିର୍ବାଚନ। ବିଭିନ୍ନ ଦଳ କସରତ ଆରମ୍ଭ କରିଦେଇଛନ୍ତି। ଉପନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ରାଜନୈତିକ ମାହୋଲ ସେତେ ଗରମ ହେବାକୁ ଲାଗିଛି। ତେବେ ଆପଣ ଜାଣନ୍ତି କି 1950 ସମ୍ବିଧାନ ଆଇନ ପ୍ରଣୟନ ପରେ ଝାରସୁଗୁଡ଼ାରେ କେତେଥର ନିର୍ବାଚନ ଏବଂ ଉପନିର୍ବାଚନ ହୋଇଥିଲା ଏବଂ ଏଥିରେ କେଉଁମାନେ ବିଧାୟକ ତଥା ମନ୍ତ୍ରୀ ହୋଇଥିଲେ, ଆସନ୍ତୁ ଜାଣିବା ଏହା ସମ୍ପର୍କରେ କିଛି ତଥ୍ୟ। 1951-2019 ପର୍ଯ୍ୟନ୍ତ ଝାରସୁଗୁଡ଼ାରେ 16 ନିର୍ବାଚନ ହୋଇଛି, ଯେଉଁଥିରେ ସମୁଦାୟ 8 ବିଧାୟକ ନିର୍ବାଚିତ ହୋଇଥିଲେ ଏବଂ ନବଦାସ ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ 2019-2023 ପର୍ଯ୍ୟନ୍ତ ରହିଥିଲେ। ଝାରସୁଗୁଡ଼ାରେ ସମୁଦାୟ 4 ଉପନିର୍ବାଚନ ହୋଇଛି। 1971-1980 ପର୍ଯ୍ୟନ୍ତ 3 ଉପନିର୍ବାଚନ ହୋଇଥିବା ବେଳେ ଆସନ୍ତା 2024 ଆଗାମୀ ଉପନିର୍ବାଚନ ହେବାକୁ ଯାଉଛି। ନବଦାସଙ୍କ ଅଚାନକ ମୃତ୍ୟୁ ପରେ ଆସନ ଖାଲି ରହିଥିବା ବେଳେ ତାଙ୍କ ସ୍ଥାନରେ ଲଢ଼ିବାକୁ ଯାଉଛନ୍ତି ତାଙ୍କ କନ୍ୟା ଦୀପାଲି ଦାସ। ଯେଉଁଠି ବିଜେପି ପ୍ରାର୍ଥୀ ଭାବେ ଟଙ୍କଧର ତ୍ରିପାଠୀ ଚୟନ ହୋଇଥିବା ବେଳେ କଂଗ୍ରେସରେ ରହିଛନ୍ତି ତରୁଣ ପାଣ୍ଡେ। ତେବେ ଆସନ୍ତା ମେ 10 ମତଦାନ ହୋଇ ମେ 13 ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ। ଉପନିର୍ବାଚନର ଏହି ପୂରା ପ୍ରକ୍ରିୟା ମେ 15 ଶେଷ ହେବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଟିପଲ୍ଟ।